ଗତକାଲି ବ୍ରହ୍ମପୁରରେ ପହଞ୍ଚିଲେ ପାଠକ ବାପପୁଅ। ଭୁବନେଶ୍ୱର ଜେଲରେ ଥିବା ପାଠକ ବାପପୁଅକୁ ଧରି ବ୍ରହ୍ମପୁର ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବ୍ରହ୍ମପୁରରେ ପହଞ୍ଚିଛି। ତିନୋଟି ଠକେଇ ମାମଲାରେ ଉଭୟଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ବହୁଚର୍ଚ୍ଚିତ ପାଠକ ବାପପୁଅ ଅର୍ଥାତ୍ ଗୋପାଳପୁର ବିଧାୟକ ପ୍ରଦୀପ ପ୍ରାଣିଗ୍ରାହୀଙ୍କ ସମ୍ବୋଧି ଜଣାଇ ପୁଅକୁ ଦେଖିବାକୁ କୋର୍ଟ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ଏହି ତିନୋଟି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ପୁଲିସ ରିମାଣ୍ଡରେ ଆଣି ପୁଣି ଝାରପଡ଼ା ଜେଲକୁ ପଠାଇ ଦେଇଛି। ଟାଟା କମ୍ପାନୀରେ ଚାକିରି କରାଇ ଦେବା ନାଁରେ ଆଉ କେତେ ଲୋକଙ୍କ ଠାରୁ ଟଙ୍କା ଠକେଇ କରି ନେଇଛନ୍ତି ସେ ନେଇ ଅଧିକ ତଦନ୍ତର ଆବଶ୍ୟକ ଥିବାରୁ ପୁଲିସ ବାପପୁଅଙ୍କୁ ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି। ଆଜି ଯେଉଁ ଆସିଥିଲେ ତାର ତ ଆଧାର କିଛି ନଥିଲା। ସିଏ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ କେସ୍କୁ ଲିଙ୍କ୍ କରିକି ଆଣିଥିଲେ ତାହା ଟୋଟାଲି ଭିତ୍ତିହୀନ। ସିଏ ତାଙ୍କର ଏକାଉଣ୍ଟକୁ କିଛି ଟ୍ରାନ୍ଜାକ୍ସନ୍ ହେଇନି। ସମ୍ ମହାଙ୍କୁଡ଼ ତାର ଷ୍ଟେଟମେଣ୍ଟକୁ ବେସ୍ କରିକିରି ଏମାନେ ମାଗିଥିଲେ, କିନ୍ତୁ ଏହା କେତେ ଯଥାର୍ଥ ତ ବିଲକୁଲ ନାହିଁ। ସେଥିରେ କିଛି ସତ୍ୟାସତ୍ୟ ହିଁ ନାହିଁ। ଏହା ଗୋଟେ ପ୍ରୟାସ ଖାଲି ଆମ ପରିବାରକୁ ବଦନାମ କରିବା ପାଇଁ, ଆମ ପରିବାରକୁ ମାନସିକ ସ୍ତରରେ ହଇରାଣ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି କେସ୍ରେ ଅଭୟକାନ୍ତ ପାଠକ ଏବଂ ତାଙ୍କ ବାପା ଦୁଇ ଜଣଙ୍କୁ ଆଣିକରି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ଗୋଟିଏ କେସ୍ ତାଙ୍କ ବାପାଙ୍କ ନାଁରେ ଅଛି ଏବଂ ଅଭୟକାନ୍ତ ପାଠକଙ୍କ ନାଁରେ, ଏଇ ଆକାଶ ପାଠକଙ୍କ ନାଁରେ ଗୋଟିଏ ଦୁଇଟି କେସ୍, ଅଭୟକାନ୍ତ ପାଠକଙ୍କ ନାଁରେ ଗୋଟିଏ କେସ୍ ପୁଲ ପ୍ରଡ଼କ୍ସନରେ ଅଣାଯାଇଥିଲା। କୋର୍ଟ ତାଙ୍କୁ ପ୍ରଡ଼କ୍ସନରେ ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଅଭୟକାନ୍ତ ପାଠକ ଜଣେ IFS ଅଫିସର, ଯେଉଁ ଏଲିଗେସନ୍ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ନାଁରେ ହୋଇଥିଲା, ସେଇ ଏଲିଗେସନ୍ରେ କୌଣସି ଜାଗାରେ ନା ଅଭୟକାନ୍ତ ପାଠକ କିମ୍ବା ଆକାଶ ପାଠକଙ୍କ ନାମ ନଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେଉଁ ଗୋଟେ 164 ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି ତାହା ବର୍ତ୍ତମାନ ବନ୍ଦ ଲଫାପା ଭିତରେ ଅଛି, ସେଇଟା ଆମେ ଜାଣିବାର ଅବକାଶ ନାହିଁ। ଚାର୍ଜସିଟ୍ ଫାଇଲ୍ ହେଲା ପରେ ଜଣାପଡ଼ିବ। ଆମେ ଜାଣିନୁ କେଉଁ ଆଧାରରେ ଏଣ୍ଟାୟାର FIR, ଯଦି ପ୍ରଦୀପ ପାଣିଗିରିକୁ ଟଙ୍କା ଲେନ୍ଦେନ୍ କଲେ, ପ୍ରଦୀପ ପାଣିଗିରି ଟଙ୍କା ଲେନ୍ଦେନ୍ କରିବାରେ, ସିଏ ଚାକିରି କଥା ଦେବାରେ ସେ ଟଙ୍କା ଖାଇଲେ, ତାହେଲେ ଏଇ ଦୁଇ ଜଣ ଲୋକଙ୍କର ସମ୍ପୃକ୍ତି କ'ଣ ରହୁଛି? ଏଇ ଜିନିଷଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ଜାଣିଛନ୍ତି ଆଇନର ହାତ ବହୁତ ଲମ୍ବା, ଏଇଠି ବେଆଇନ କାର୍ଯ୍ୟ ହେବ ନାହିଁ, ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟରୁ ନ୍ୟାୟ ପାଇବୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଗୋଟେ ମୁଦାଲା ଆସିଲା, ମୁଦାଲା ପାଇଁ ଯେତେବେଳେ ପାୱାର ଫାଇଲ୍ କରୁ, ଆମେ ସେତେବେଳେ ତା'ର 161 ଷ୍ଟେଟମେଣ୍ଟର କପି ମାଗୁ ଏବଂ ତା'ର ସିଜର ଲିଷ୍ଟର କପି ମାଗୁ, କିନ୍ତୁ ଦୁର୍ଭାଗ୍ୟର କଥା ବର୍ତ୍ତମାନ ସୁଦ୍ଧା ଆମେ ସେ କପି ପାଇପାରିନାହୁଁ। ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କରିଛନ୍ତି, ତା ବିରୁଦ୍ଧରେ ଆମେ ଉଚ୍ଚତମ ନ୍ୟାୟାଳୟକୁ ଯିବୁ। ବର୍ତ୍ତମାନ କୋର୍ଟ ବର୍ତ୍ତମାନ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ପୋଲିସ ରିମାଣ୍ଡ ପ୍ରେ କରିଛି, କାହାକୁ କାହାକୁ ରିମାଣ୍ଡରେ ନେବ ସେ କଥା ମାନ୍ୟବର ଅଦାଲତଙ୍କୁ ଆମେ କହିଲୁ, ଜଣାଇଲୁ ଯେ ଆମେ ବର୍ତ୍ତମାନ ପାୱାର ଫାଇଲ୍ କରୁଛୁ, ଆପଣ ଆମ କଥା ଶୁଣନ୍ତୁ। ମାନ୍ୟବର ଅଦାଲତ ତାକୁ ଆମ କଥାକୁ ଗ୍ରହଣ କଲେ ନାହିଁ। କାହାକୁ କାହାକୁ ପୋଲିସ ରିମାଣ୍ଡରେ ଦେଇଛି ସିଏ ତାଙ୍କୁ ଆଣିବା ପୂର୍ବରୁ ଆଦେଶ ଦେଇଦେଇଛନ୍ତି, ଯେଉଁଟା ଆଇନରେ ଗ୍ରହଣୀୟ ନୁହଁ। କାରଣ ପୋଲିସ ରିମାଣ୍ଡ ନେବା ପୂର୍ବରୁ ଯେତେବେଳେ ମୁଁ ଆଜି ପାୱାର ଫାଇଲ୍ କଲି, ମୁଁ ବର୍ତ୍ତମାନ ଅଭୟ ପାଠକ ଓ ଆକାଶ ପାଠକଙ୍କର ଓକିଲ ହେଲି, ଆଜି ଫାଇଲ୍ କଲା ପରେ ତା ଉପରେ ପୋଲିସ ରିମାଣ୍ଡ ପ୍ରେ କରିବା କଥା। ଯଦି ପ୍ରଡ଼କ୍ସନ୍ ନ ହେଉଣୁ, ସିଏ କିପରି ପୋଲିସ ରିମାଣ୍ଡ ପ୍ରେ କଲା ନେଲା, ତାହା ଉଚ୍ଚତମ ନ୍ୟାୟାଳୟରେ ଆମେ ଫାଇଲ୍ କରିବୁ। ଉଚ୍ଚତମ ନ୍ୟାୟାଳୟରୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ମୋର ଆଶା ଓ ଭରସା ଅଛି। ବର୍ତ୍ତମାନ ସେମାନଙ୍କୁ ଜେଲ୍କୁ ନିଆଯାଇଛି, 3 ଦିନ ପାଇଁ ତାକୁ ରିମାଣ୍ଡରେ ଅଣାଯାଇଛି। ଯେହେତୁ ସେ ଆଜି କୋର୍ଟରେ ରିମାଣ୍ଡରେ ଆସିକରି କୋର୍ଟ ତାଙ୍କୁ ଗ୍ରହଣ କଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ପାୱାର ଫାଇଲ୍ କଲୁ ଯେ ଏଇ ଦୁଇଟି ଲୋକଙ୍କ ପାଇଁ ଆମେ ଓକିଲ ଆମକୁ ଏଙ୍ଗେଜ୍ କରିଛନ୍ତି। ତା ପୂର୍ବରୁ ଯଦି କିଛି ଅର୍ଡ଼ର ହୋଇଯାଇଛି ସେଟାକୁ ଉଚ୍ଚତମ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯିବ। ଆଜି ଆମେ ପିଟିସନ୍ ଫାଇଲ୍ କଲୁ ଯେ ଏଇ କୋର୍ଟର କୌଣସି ପାୱାର ନାହିଁ, କାରଣ ଏଇଟା ଗୋଟେ ସ୍ପେଶାଲ ଆକ୍ଟ ହେଇଛି, ସ୍ପେଶାଲ କୋର୍ଟ ହେଇଛି। ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଏମାନଙ୍କ ସହିତ ଯେଉଁମାନେ ବି ସଂଶ୍ଲିଷ୍ଟ ହୋଇଥିବେ, ଅଦର ଦେନ୍ ସେସନ୍ସ କେସ୍, ଯଦି ମାଜିଷ୍ଟ୍ରେଟ ଟ୍ରାଇବାଲ୍ କେସ୍ ହୋଇଥିବ
तापाई एक स्वतंत्र अदालत भुवनेश्वर रही हाइकोर्ट निर्देशावली अच्छी से ही आधार में आम मानव अदालत को जनईलु जे अदालत पावर नहीं ए अदालत को ग्रहण करें एफआईआर एवं समस्त जिनस भुवनेश्वर कोर्ट द्वारा हवा कथा स्वतंत्र अदालत द्वारा हवा कथा कितु आम पिटन को कौन अर्डर करेंगे मानव अदालत पाखे से पिटन पेंडिंग अच्छी।